ହାଏ ହାଏ ମୋର ଏଇଟା ନୂଆ ଭିଡ଼ିଓ ଭଏସ୍ରେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ନିହାତି ଉତ୍ତର ଦେବେ। ଯେ ମଣିଷ ଜୀବନ କାଳ ଭିତରେ ବିଲୁଆ ସହିତ କେବେ ରହିନି, ଯେଉଁ ମଣିଷ ଜୀବନ କାଳରେ ବିଲୁଆ ସହିତ କେବେ ରହିନି ହେଲେ ଚାଲାକି ଶିଖିଗଲା, ଯେଉଁ ମଣିଷ ସାପ ସହିତ କେବେ ରହିନାହିଁ ହେଲେ ଚୋଟ ମାରିବା ଶିଖିଗଲା, ଯେଉଁ ମଣିଷ ବାଘ ସହିତ କେବେ ରହିନାହିଁ ହେଲେ ଆକ୍ରମଣ ଶିଖିଗଲା, ଯେଉଁ ମଣିଷ କୁକୁର ସହିତ କେତେ ଦିନରୁ ରହି ଆସୁଛନ୍ତି ହେଲେ ବଫାଦାରୀ ଶିଖିନାହିଁ, କୃତଜ୍ଞତା ଶିଖିଲାନି, ବୁଦ୍ଧିତା ବି ହେଲାନି, ଉପକାରକୁ ସୁଝିବା ବି ଶିଖିଲାନି। କାହିଁକି ଆଜ୍ଞା? ଏ ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟରେ ମୋତେ ଜଣାଇବେ।